ବିଶେଷ ଘୋଷଣା ବିଶେଷ ଘୋଷଣା ମେ ମାସ ବାର ତାରିଖ ଆଜି ମଧ୍ୟରାତ୍ରିରୁ ମେ ମାସ ତେର ତାରିଖ ଆସନ୍ତାକାଲି ସନ୍ଧ୍ୟା ଛଅ ଘଟିକା ପର୍ଯ୍ୟନ୍ତ ବାଲେଶ୍ୱର ପୌରାଞ୍ଚଳ ଅନ୍ତର୍ଗତ ଲକ୍ଷ୍ମୀନାରାୟଣ ମନ୍ଦିର ଠାରୁ ସୁରଜ ହୋଟେଲ ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଅଛି। ଏହି ସମୟରେ ଉପରୋକ୍ତ ଅଞ୍ଚଳ ସହିତ ବାଲେଶ୍ୱର ରେଳ ଷ୍ଟେସନର ଚତୁଃପାର୍ଶ୍ୱରେ କୌଣସି ଦୋକାନ ବଜାର ଖୋଲାଯାଇପାରିବ ନାହିଁ। ଅଧିକନ୍ତୁ ଏହି ସମୟରେ ଉକ୍ତ ଅଞ୍ଚଳରେ ଲୋକମାନଙ୍କର ଚଳପ୍ରଚଳ ଓ ସମସ୍ତ ଯାନବାହନର ଯାତାୟାତକୁ ନିଷିଦ୍ଧ କରାଯାଇଅଛି। ଏହାକୁ ଅମାନ୍ୟ କଲେ କଠୋର ଦଣ୍ଡରେ ଦଣ୍ଡିତ କରାଯିବ। ଜିଲ୍ଲାପାଳ ବାଲେଶ୍ୱର